ଆଜି ଜାଣିବା ଆସନ୍ତୁ ଆମ କାଳିଆ ଭାଇ ବଳିଆ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ବଳରାମ ହେଉଛନ୍ତି ଦେବକୀ ଗର୍ଭର ସପ୍ତମ ସଂକର୍ଷିତ ତଥା ଦେବୀ ରୋହିଣୀଙ୍କର ଜ୍ୟେଷ୍ଠ ବା ପ୍ରଥମ ସନ୍ତାନ। ଆଜ୍ଞା, ପୁରାଣ କହେ ବଳରାମଙ୍କୁ ଦେବକୀ ଗର୍ଭରୁ ସଂକର୍ଷିତ କରି ରୋହିଣୀ ଗର୍ଭରେ ମା ଦେବୀ ଅମ୍ବିକା ସ୍ଥାପନ କରିଥିଲେ। ଗର୍ଭ ଆକର୍ଷଣ ହେତୁ ତାଙ୍କ ନାମ ସଂକର୍ଷଣ ହୋଇଥିଲା। ରମଣୀୟ ରୂପକାନ୍ତି ଯୋଗୁଁ ତାଙ୍କୁ ରାମ ମଧ୍ୟ କୁହାଯାଇଥାଏ। ଆଜ୍ଞା, ବଳବାନ ହେତୁ ବଳରାମ, ହଳିମୁଷଳ ଧାରଣ କରୁଥିବା ହେତୁ ତାଙ୍କୁ ହଳିମୁଷଳି ଓ ଅତ୍ୟନ୍ତ ଭଦ୍ର ହୋଇଥିବାରୁ ତାଙ୍କୁ ବଳଭଦ୍ର ବୋଲି ମଧ୍ୟ କୁହାଯାଇଥାଏ। ଆଜ୍ଞା, ପ୍ରଳମ୍ବାସୁରକୁ ବଦ୍ଧ କରିଥିବା ହେତୁ ତାଙ୍କୁ ପ୍ରଳମ୍ବାରୀ ଓ ଲଙ୍ଗଳ ଧାରଣ କରୁଥିବା ହେତୁ ତାଙ୍କୁ ଲାଙ୍ଗଳି ମଧ୍ୟ କୁହାଯାଇଥାଏ। କିଛି ପୁରାଣ ତାଙ୍କୁ ଶିବଙ୍କ ଅବତାର ରୂପେ ବର୍ଣ୍ଣନା କରିଥାଏ ତ କିଛି ପୁରାଣ ତାଙ୍କୁ ତ୍ରେତୟାର ଲକ୍ଷ୍ମଣ ବୋଲି କହିଥାଏ। ସ୍ୱୟଂ ପ୍ରଭୁ ଶ୍ରୀରାମଙ୍କ ଲକ୍ଷ୍ମଣକୁ କହିଥିଲେ ଯେ ତୁମର ଭାତୃପ୍ରୀତି ଓ ଭକ୍ତିରେ ମୁଁ ମୁଗ୍ଧ। ଦ୍ୱାପର ଯୁଗରେ ତୁମେ ମୋ ବଡ଼ ଭ୍ରାତା ହୋଇ ଜନ୍ମିତ ହେବ। ଏ ଯୁଗରେ ତୁମେ କନିଷ୍ଠ ହୋଇ ମୋର ଯେଉଁ ଉପକାର କରିଛ, ଦ୍ୱାପର ଯୁଗରେ ମୁଁ ତୁମର କନିଷ୍ଠ ହୋଇ ତୁମର ସେବା କରିବି। ଓ ପ୍ରଭୁଙ୍କ ଦଶ ଓ ପ୍ରଭୁଙ୍କ ଦଶ ଅବତାରରେ କୃଷ୍ଣ ଅବତାର ଗଣ୍ୟ ନ ହୋଇ ସେ ଜାଗାରେ ଆଜ୍ଞା ବଳରାମଙ୍କ ଅବତାର ଗଣ୍ୟ ହେଲା। ଆଜ୍ଞା, ଏହା ହେଉଛି ପୁରାଣର କଥା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।